नमस्कार स्वागतम प्रभु भगवान को कृपा रो आपन माने समस्त भले रे थिबे एवं भले रो रही अधिक रु अधिक किपरी भल भाव रे पढ़ी पारिबो से दृष्टि रु आमे माने चेष्टा करूचु तुमे माने मध्य से दृष्टि रु भल भाव रे चेष्टा करो जेतु बोर्ड परीक्षा हे बस तेणु भल भाव रे प्रस्तुत हेले भल नंबर मध्य मिली पारियो या विद्युतर चुंबकीय प्रभावर चतुर्थ वीडियो जाउची आज जो वीडियोटा जाउची या बाम फेमिंग को बामहस्त नियम फेमिंग को बामहस्त नियम कौन ना बामहस्त रे बुद्धा अंगुली तर्जनी चुंबकीय मध्यमा को एपरी भावर खोली रख जेपरिक से माने परस्पर प्रति लंब होइति रहिबे पिला माने इटि देख बुधांगुली होची मैग्नेटिक फोर्स फी तर्जनी बा बिसी आंगुटी की फील्ड बोली कह जाए आई बुधांगुली तो होची इलेक्ट्रिक करंट एमती तीनटा आंगुड़ी एमती रही परस्पर प्रति लंब माने प्रत्येक आंगुटी रू 90 डिग्री कोण अंकन करुची जदि तर्जनी चुंबकीय क्षेत्र दिग सुचाइला मध्यमा विद्युत सूत्र दिग सुचाए तेरे परिवाय उपरे कार्यकारी होतवा बलर दिग केउ दिग को हबो बुधांगुड़ी दिग को हबो परिवायर दिग बुधांगुड़ी द्वारा निर्देशित हबो ए बामहस्त नियम अनुजाई फेमिंग को बामहस्त नियम अनुजाई वैद्युतिक मोटर जेनेटर लाउडस्पीकर माइक्रोफोन प्रभृति जंत्रपाति रे विद्युत बहनकारी परिवाय एवं चुंबकीय क्षेत्र व्यवहार करा जाय परवर्ती अंश मानक आम वैद्युतिक मोटर एवं जेनेटर विषय जिते आलोचना करूँ से तुम्हें भल भाव देखिपर ये बामहस्त नियम देखु गोटे एनएस गोटे चुंबक एक देखाऊँगी एकर गोटे एनएस चुंबक दिखाई मझे मैग्नेटिक फिल्ड गोटे तीर चिन्ह दिखाई तार डिरेक्शन अफ फोर्स बुधा आंगुड़ी जोटा मैग्नेटिक फिल्ड डिरेक्शन अफ करेन्ट कौटा मध्यम आंगुटी पिलामाने बुधांगुली कुआड सूचौची देख डिरेक्शन अफ फोर्स डिरेक्शन एकर को चुंबक बल एकर को कार्यकारी करिवो तर्जनी रो दिग कुआड होची मैग्नेटिक फील्ड बा तर्जनी रो दिग होची मैग्नेटिक फील्ड दिगरे सूचौची एकर मध्यमाटा कुआड दउची डिरेक्शन अफ करेन्ट बा विद्युत सूत्र दिग मध्यमा आड़ को सूचौची तेणु पिलामाने आमे आलोचना करूथिले जे करेन्ट कुआड आसिले डिरेक्शन टा कुआड हेले तार फोर्स रो दिग कुआड हबो एवं मैग्नेटिक फील्ड कुआड हबो चुंबकीय क्षेत्र रो दिग तर्जनी दिगरे देखैला बळे चुंबकीय बल रो दिग मध्यम आंगुटी देखाए सॉरी बुधा आंगुटी देखाए एवं मध्यम आंगुटी तार कोण करा जाय विद्युत सूत्र दिग सूचित करे ए बामहस्त नियम उपरे पर्यवेक्षित होउची मोटर बर्तमान मोटर कार्यप्रणाली टिके विषय आलोचना करिबा पिला माने देखंतु एठो गोटे लागिछ चुंबकीय क्षेत्र एकरे एठो गोटे उपकरण लागिछ आको गाल्वानोमीटर बोली कह जाए गाल्वानोमीटर काम हला अति क्षीण विद्युत मापक जंत्र अति क्षीण अति कोण माने खूब कम परिमाण रे विद्युत मापक जंत्र पिला माने तमे छुआ बेले करितिबो आळु देरे विद्युत बाहरे दि चारटा आलु आणिकी ता भितरे आलुअंत पात बुड़े दे छोटिया एलईडी बल्ब लगेले से एलईडी बल्ब टी जळी उठे से जगार गोटे आलु किंबा दीटा आलु को लेकिन ता भितरे आलुमिनियम लगे दे सीरीज कनेक्शन कला भाया जिते कनेक्शन करदेव ता भितरे जदि ए गाल्वान मीटर टी लगेदेव ए गाल्वान मीटर सूचक कंटा टी विक्षेपित हम अति क्षीण विद्युत मापक जंत्र योटे गोटे चुंबकीय क्षेत्र रेखा देख एन मेरु बा दक्षिण मेरु गोटे चुंबकर दक्षिण उत्तर मेरु आउ सेपट पटटा हूँ दक्षिण मेरु चुंबकीय क्षेत्र रेखा उत्तर मेरु दक्षिण मेरु पर्यंत परिव्याप्त आम आग भिडर देखी जिते चुंबकीय क्षेत्र रेखा निकट गोटे पर गति करुचे धातव पर जिते गति करुच गाल्वानोमीटर मीटर कंटाटी विक्षेपित होणु आपको लक्ष्य कर ये लंब भाव जिते पर गति करुच्ची चुंबकीय क्षेत्र रेखा मध्य जिते गति करुच्ची से समय
ଗାଲଭାନି ମିଟର ମିଟର କଣ୍ଟାଟି କ'ଣ ହେଉଛି ବିକ୍ଷେପିତ ହେଉଛି। ବିକ୍ଷେପିତ ମାନେ କଣ୍ଟାଟା କ'ଣ ହେଉଛି ବିକ୍ଷେପିତ ହୋଇକିଣି ଯାଉଛି। ତେଣୁ ଏ ଭିଡ଼ିଓ ଅନୁସାରେ ଆକୁ ଆଗେ ଦେଖିଲେ ତାପରେ ଆମେ ମୋଟର ପାଖକୁ ଭଲ ଭାବରେ ଯାଇପାରିବା। ଏବେ ବୈଦ୍ୟୁତିକ ମୋଟର, ବୈଦ୍ୟୁତିକ ମୋଟରରେ ଦେଖନ୍ତୁ ଆମେ ତିନିଟା ପାର୍ଟ କରୁଛୁ। ଏଇଟା ହେଲା ମୋଟର ଉପର ବେସ୍, ଆ ଭିତରେ କିଛି ତାର ଗୁଡ଼ା ହେଇଛି। ଏଇ ମୋଟର ବେସ୍ ଅନୁସାରେ ଏ ତାର ଗୁଡ଼ା ହେଇଛି, ତାକୁ ଆମେଚର ବୋଲି କୁହନ୍ତି। ଏଇ ଯେଉଁ ତାର ଗୁଡ଼ା ହେଇଛି ରୋଧିତ ହୋଇନଥିବା ପରିବାହୀ ତାର ଯେଉଁ ଗୁଡ଼ା ହେଇଛି ତାକୁ ଆମେଚର ବୋଲି କୁହାଯାଏ। ଆମେଚର କାହାକୁ କହିବା, ଏକ ମାରିକିଆ କିମ୍ବା ଦୁଇ ମାରିକିଆ ଗୋଟେ ପ୍ରଶ୍ନ ପଡ଼ୁଛି। ଗୋଟେ ଲୁହା କୋଡ଼ ଉପରେ କିଛି ରୋଧିତ ହୋଇନଥିବା ପରିବାହୀ ତାରକୁ କିଛି ଘୋରା ଗୁଡ଼ା ଯାଇଥାଏ, ଏହାକୁ ଆମେଚର ବୋଲି କୁହନ୍ତି। ଆମେଚର ଗୋଲାକାର ହେଇପାରେ, ଆମେଚର ଆୟତକାର ହେଇପାରେ, ବିଭିନ୍ନ ପ୍ରକାର ଆମେଚର ହେଇପାରେ। ଏଇଟା ହେଉଛି ଏ ମୋଟର ଅକ୍ଷ, ଯେମିତି ଶଗଡ଼ର ଅକ୍ଷ ଥାଏ ଏ ସେମିତି ମୋଟର ଅକ୍ଷ। ଏଠି ଗୋଟେ ବିଖଣ୍ଡିତ ବଳୟ ଲାଗିଛି, ଏଠି ଗୋଟେ ବିଖଣ୍ଡିତ ବଳୟ ମାନେ ଦୁଇଟା ପାର୍ଟ, ଗୋଟିଏ ବଳୟର ଯେମିତି ଶନିର ଗୋଟିଏ ବଳୟ ଥାଏ, ଏମିତି ବିଖଣ୍ଡିତ ବଳୟ ମାନେ ଦୁଇ ଖଣ୍ଡ ହୋଇକି ଥାଏ, ତାକୁ ବିଖଣ୍ଡିତ ବଳୟ। ଅଲଗା ହାତରେ କମ୍ୟୁଟେଟର ବୋଲି କୁହାଯାଏ। ଏଠି ଗୋଟେ ବ୍ରସ୍ ଲାଗିଛି, ତାହା ବୁଲଉଛି, ଏକରେ ମଧ୍ୟ ବ୍ରସ୍ ଲାଗୁଛି, ଆଉ ଇଲେକ୍ଟ୍ରିକ୍ କରେଣ୍ଟ ଆ ପାଖରେ ଯେଉଁ ପହଞ୍ଚିବା ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ଆଦିହରେ ଲାଗୁଛି। ଏ ବୈଦ୍ୟୁତିକ ମୋଟର। ଏବେ ଆସିବା ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର, ଏହା ବିଦ୍ୟୁତ୍ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ବିଦ୍ୟୁତ୍ ଚାଳିତ ପଙ୍ଖା, ରେଫ୍ରିଜେରେଟର, ମିକ୍ସଚର, ଲୁଗାଧୁଆ ଯନ୍ତ୍ର, କମ୍ପ୍ୟୁଟର, MP3 ପ୍ଲେୟାର ପ୍ରଭୃତି ଏକ ବିଶେଷ ଅଂଶ ହେଉଛି ମୋଟର। ମୋଟର କିପରି କାର୍ଯ୍ୟ କରେ ଜାଣିଛ କି? ଆସ ଆମେ ଜାଣିବା। ଏଠି ଆର ସଦୃଶ ଆକାର ନିଆଯାଇଛି, ଏଠି କଏଲ ଗୁଡ଼ା ହେଇଛି, ଏଠି ରୋଟର, ଏ କଏଲ ଉପରେ ଗୋଟେ ରୋଟର ଦିଆଯାଇଛି। ଏଠି କମ୍ୟୁଟେଟର ବା ବିଖଣ୍ଡିତ ବଳୟ, ଏଠି ଗୋଟେ ଖଣ୍ଡ, ଏଠି ଗୋଟେ ଖଣ୍ଡ, ବିଖଣ୍ଡିତ ବଳୟ ଏଠି ଦୁଇ ଖଣ୍ଡ ଦିଆହେଇଛି, 1, 2, 3 ଖଣ୍ଡ କମ୍ୟୁଟେଟର ଲାଗିଛି। ତା'ର ସେପ୍ ଅନୁସାରେ ଏମିତି ବିଖଣ୍ଡିତ ବଳୟ ଲାଗିଛି। ତାହେଲେ ଧାତବ ତାରରେ ଦୁଇ ମୁଣ୍ଡରେ ବ୍ରସ୍ ଲାଗିଛି, ତାହେଲେ ଏଠି ଗୋଟେ ସେଟ ଲାଗିଛି। ଏଇଟା ସେପ୍ ଅନୁସାରେ ଏଇଟା ହେଉଛି କ'ଣ, ଚୁମ୍ବକ ଯେଉଁ ଦକ୍ଷିଣ ମେରୁ, ଏକର ହେଉଛି ଉତ୍ତର ମେରୁ। ତାହେଲେ ଚୁମ୍ବକ ନିକଟରେ କ'ଣ ହେଉଛି, ପରିବାହୀର ଗତି କରୁଛି। ଏକର ଚିତ୍ର ଟିକେ ଦେଖ, ଏଠି ଆମେଚର, ଏଠି ଆୟତ ଘନାକାର ବା ଆୟତକାର ଗୋଟେ ଆମେଚର ଏଠି ବୁଲୁଛି, ଯେଉଁଟାକି ତାର କୁଣ୍ଡଳୀ ହେଇଛି। ଏଠି ଗୋଲାପାନ୍ତ ହେଇଛି, ଗୋଲାକାର ସଦୃଶ ହେଇଛି, ଏ ଜାଗାରେ ଆୟତକାର ଆକାର ହେଇଛି। ଗୋଟେ ଚୁମ୍ବକ, ଏଇଟା ହେଉଛି ସାଉଥ, ଏଇଟା ହେଉଛି ନର୍ଥ, ଗୋଟେ ଚୁମ୍ବକ ନିକଟରେ ପରିବାହୀର ଗତି କରୁଛି। ଗତି କରିସାରିଲା ପରେ ତା'ର କାର୍ଯ୍ୟପ୍ରଣାଳୀ ମଧ୍ୟ ବ୍ୟବହାର, ପାଣି ଉଠା ପମ୍ପ ହେଉ ଇତ୍ୟାଦିର କାର୍ଯ୍ୟ କରିପାରୁଛି, ବା ବୈଦ୍ୟୁତିକ ଫ୍ୟାନ୍ ଇତ୍ୟାଦିର କାର୍ଯ୍ୟ କରିପାରୁଛି। ଏଠି ଗୋଟେ NH ଚୁମ୍ବକରେ ଗୋଟେ ଚୁମ୍ବକୀୟ ରେଖାରେ ବା ଚୁମ୍ବକୀୟ କ୍ଷେତ୍ର ରେଖାରେ ଗୋଟେ ପରିବାହୀ ଗତି କରୁଛି। ଏଠି ଗୋଟେ ଗାଲଭାନ ମିଟର, କେତେ ପରିମାଣରେ ବିଦ୍ୟୁତ୍ ସ୍ରୋତ ସୃଷ୍ଟି ହେବ ଏଠି ଗାଲଭାନ ମିଟର ଲାଗିଛି। ସେହି ଅନୁପାତରେ ଏଠି N ଆଉ ଗୋଟେ S ପ୍ରାନ୍ତ, ଏ ଗୋଟେ ଅଶ୍ୱଖୁରାକୃତି ଏମିତି ହେଇପାରିବ, ବା ଗୋଟେ ଷ୍ଟ୍ରଙ୍ଗ ଚୁମ୍ବକ ଦୁଇଟା ପ୍ରାନ୍ତ, ଗୋଟିଏ ଅଶ୍ୱଖୁରା ଚୁମ୍ବକର ଦୁଇଟା ପ୍ରାନ୍ତ, ଏମିତି ଦୁଇଟା ପ୍ରାନ୍ତ, ଗୋଟେ ହେଲା N ପ୍ରାନ୍ତ ଆଉ ଗୋଟେ ହେଲା S ପ୍ରାନ୍ତ। ଚୁମ୍ବକ ନିକଟରେ ଏଠି ପରିବାହୀ କ'ଣ କରୁଛି, ଗତି କରୁଛି। ବର୍ତ୍ତମାନ ତୁମ ବହିରେ ଗୋଟେ କଥା ଅଛି, ତାକୁ ଟିକେ ଲକ୍ଷ୍ୟ କରିବା। ଏଠି ଗୋଟିଏ ଚୁମ୍ବକର ଦୁଇଟା ମେରୁ, ଗୋଟିଏ ହେଲା N ଆଉ ଗୋଟେ ହେଲା S, ABCD ହେଲା ଗୋଟିଏ କ'ଣ ଆମେଚର। ଏଠି ବ୍ରସ୍, ବ୍ରସ୍ XY ବିଖଣ୍ଡିତ ବଳୟ ସହିତ ବ୍ରସ୍ ଲାଗିଛି, ଗୋଟେ ହେଉଛି Y ପ୍ରାନ୍ତ ଏକରେ ଆଉ ଗୋଟେ ହେଉଛି S ପ୍ରାନ୍ତ, ବିଖଣ୍ଡିତ ବଳୟ ହେଉଛି PQ, PQ ହେଉଛି ଗୋଟିଏ କ'ଣ ବିଖଣ୍ଡିତ ବଳୟ ଏଠି। ଆଉ ଏଇଟା ଯେଉଁଟା ଲାଗିଛି ଲମ୍ବା ଆକାରରେ, ଏଇଟା ହେଉଛି ତା'ର ଅକ୍ଷ। ବ୍ୟବସାୟିକ ଉପାୟରେ ଯେତେବେଳେ ଆ ମଧ୍ୟରେ ବିଖଣ୍ଡିତ ବ୍ରସ୍ ନିକଟରେ ଦୁଇଟା ପରିବାହୀ ତାର ସହିତ ଏକର ସଂଯୁକ୍ତ ହେଇଛି, ଏକର ମଧ୍ୟ ପରିବାହୀ ତାର ସହିତ ସଂଯୁକ୍ତ ହେଇଛି, ଯେତେବେଳେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବ ଏଠି ମଧ୍ୟ କି ଲାଗିଛି, ପରିପଥକୁ ମୁକ୍ତ ମୁଦିତ କରିବା ପାଇଁ ମଧ୍ୟ କି ବ୍ୟବହାର କରାହେଇଛି। ଯେତେବେଳେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଯିବ ସେତେବେଳେ ଗୋଟେ ଚୁମ୍ବକର ମେରୁ NH ମଧ୍ୟରେ କୁଣ୍ଡଳୀ ଏମିତି ରଖାଯାଏ, AB ପ୍ରାନ୍ତ ଓ CD ପ୍ରାନ୍ତ ବା ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଥାଏ। କୁଣ୍ଡଳୀର ଦୁଇ ପ୍ରାନ୍ତରେ ଗୋଟେ ବିଖଣ୍ଡିତ ବଳୟ ବା ଦୁଇ ଅଧ୍ୟାଂଶ P ଓ Q ଅଛି।
ବିଖଣ୍ଡିତ ବଳୟ କହିଲେ ଦୁଇଟା ପାନ୍ତ, ଇଏ ଗୋଟିଏ ପାନ୍ତ ଏକରକୁ ଅଛି, ଆଉ ଗୋଟିଏ ପାନ୍ତ ଏକରକୁ ଅଛି, ଦୁଇଟା ବିଖଣ୍ଡିତ ପାଟ। ଯେତେବେଳେ ବିଦ୍ୟୁତ ପ୍ରବାହିତ କରିବା ବାଟରେ ବିଦ୍ୟୁତ ଏସ୍ ଜରିଆରେ କୁଣ୍ଡଳୀ ଏ ବି ସି ଡି ଦିଗରେ ପ୍ରବେଶ କରେ, ବ୍ରସ୍ ୱାଇ ଜରିଆରେ ପ୍ରସ୍ଥାନ କରେ। ଲକ୍ଷ୍ୟ କର ଯେ ବିଦ୍ୟୁତ ବାହୁ ଏବିରେ ଏ ରୁ ବି ଆଡ଼କୁ, ସିଡ଼ିରେ ସି ରୁ ଡି ଆଡ଼କୁ ପ୍ରବାହିତ ହୁଏ। ଫେମିଙ୍କ ବାମହସ୍ତ ନିୟମ ଅନୁସାରେ ଏ ବି ପାନ୍ତଟା ଉପରକୁ ରହିଲା ବେଳେ, ଉପରେ ରହି କାର୍ଯ୍ୟକାରୀ କଲାବେଳେ ବଳ ତାକୁ ତଳକୁ ଠେଲୁଥିଲା ବେଳେ, ସିଡ଼ି ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତଳକୁ ଠେଲେ। ଏ ବି ପାନ୍ତ ଉପରକୁ ଗଲାବେଳେ ସିଡ଼ି ପାନ୍ତ ତଳକୁ ପଳେଇ ଆସେ, ଫଳରେ କୁଣ୍ଡଳୀ ଓ ଅକ୍ଷରେ ଗୋଟିଏ ଅକ୍ଷ ଚାରିପଟେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୂରିବ, ଘଣ୍ଟା କଣ୍ଟାର ବିପରୀତ ଦିଗରେ ମାନେ ଆଣ୍ଟି କ୍ଲକ୍ୱାଇଜ୍ ଘୂର୍ଣ୍ଣନ କରେ। ଅଧ ଘୂର୍ଣ୍ଣନ ପରେ କ୍ୟୁ ବ୍ରସ୍ଟା, ଏଇ ଯେଉଁ ବ୍ରସ୍ ଲାଗିଛି, କ୍ୟୁ ବ୍ରସ୍ଟା ଏସ୍ ଅକ୍ଷ, ପି ବ୍ରସ୍ଟା ୱାଇ ଅକ୍ଷ ସହ ଲାଗିବ। କୁଣ୍ଡଳୀରେ ବିଦ୍ୟୁତର ଦିଗ ବିପରୀତ ହେଲା, ସେତେବେଳେ ବିଦ୍ୟୁତର ଦିଗ ବିପରୀତ ହେବ, ସେତେବେଳେ ଡି ସି ବି ଏ ଦିଗରେ ପ୍ରବାହିତ ହେବ। ବିଦ୍ୟୁତର ଦିଗ ଡି ସି ବି ଏ ଦିଗରେ ପ୍ରବାହିତ ହେବ। ପରିପଥରେ ବିଦ୍ୟୁତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କ'ଣ କୁହାଯାଏ, ବିଖଣ୍ଡିତ ବଳୟ ବା ଅଲଗାଟରେ କମ୍ୟୁଟେଟର ବୋଲି କୁହନ୍ତି। ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରେ। ବିଦ୍ୟୁତର ଦିଗର ପରିବର୍ତ୍ତନ ଏ ବି ଓ ସି ଡି ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ପରିବର୍ତ୍ତନ କରେ, ଫଳରେ ପୂର୍ବରୁ ତଳକୁ ଯାଉଥିବା ଏ ବି ବର୍ତ୍ତମାନ ଉପରକୁ ଉଠିବ, ପୂର୍ବରୁ ଉପରକୁ ଯାଉଥିବା ଯେଉଁ ସି ଡି ପାନ୍ତ ତା ତଳକୁ ଖସିବ। ତେଣୁ କୁଣ୍ଡଳୀ ଓ ଅକ୍ଷ ଏକା ଦିଗରେ ଆଉ ଏକ ଅଧଘୂର୍ଣ୍ଣନ କରିବ। ପ୍ରତି ଅଧଘୂର୍ଣ୍ଣନ ପରେ ବିଦ୍ୟୁତର ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅକ୍ଷକଣ୍ଟାରେ ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ଯେଉଁ ଯନ୍ତ୍ର ଘୁରାଇବା ଆବଶ୍ୟକ ତାକୁ ଅକ୍ଷ ସହିତ ସଂଯୁକ୍ତ କରାଯାଇ ମୋଟର କାର୍ଯ୍ୟପଦ୍ଧତି ଅନୁସାରେ ତାକୁ କାର୍ଯ୍ୟକାରୀ କରାଯାଇଥାଏ। ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟର ଶକ୍ତିଶାଳୀ କରିବା ପାଇଁ କେତେକ ପଦକ୍ଷେପ ନିଆଯାଇଥାଏ। ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ନିଆଯାଇଥାଏ। କୁଣ୍ଡଳୀର ଘେର ସଂଖ୍ୟା ବଢ଼ାଇ ଦିଆଯାଇଥାଏ, ଯେତେ ଅଧିକ ଘେରା କରିବା ଚୁମ୍ବକୀୟ କ୍ଷେତ୍ରର ପରିମାଣ ସେତେ ଅଧିକ ହେବ। ନରମ ଲୌହଖଣ୍ଡ ଚାରିପଟେ ତାରକୁ ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରାଯାଏ, ନରମ ଲୌହଖଣ୍ଡ ସହ କୁଣ୍ଡଳୀର ଆମେଚର ମୂଲ୍ୟ କୁହାଯାଏ। ଏଇଭଳିଆ ଆକୁ ଲାଭାଂଶ କ୍ଷେତ୍ରରେ ମଧ୍ୟ ତାହା କ'ଣ କରାଯାଏ, ସ୍ଥାୟୀ ଚୁମ୍ବକ ବଦଳରେ କିଛି ଅସ୍ଥାୟୀ ଚୁମ୍ବକ ମଧ୍ୟ ବ୍ୟବହାର କରାଯାଇଥାଏ। ଆକୁ ଭଲ ଭାବରେ, ଇଏ ଚାରି ମାରିକା କୋଶ୍ଚିନ୍ ବୋର୍ଡ଼ ପରୀକ୍ଷାରେ ଆସୁଛି, ଆକୁ ଭଲ ଭାବରେ ତାକୁ ମନେ ରଖିବ। ପିଲାମାନେ ଏଠି ଦେଖ, ବିଖଣ୍ଡିତ ବଳୟ ଭଲ ଭାବରେ ଦେଖାଯାଉଛି, ଇଏ ଗୋଟିଏ ବିଖଣ୍ଡିତ ବଳୟ, ଇଏ ଗୋଟିଏ ବିଖଣ୍ଡିତ ବଳୟ, ଉଭୟ ପାର୍ଶ୍ୱ, ଇଏ ଗୋଟିଏ ପାର୍ଶ୍ୱ, ଇଏ ଗୋଟିଏ ପାର୍ଶ୍ୱ, ବ୍ରସ୍ ହେଲା କିଏ ଏସ୍, ଆଉ ଗୋଟିଏ ପାର୍ଶ୍ୱ ହେଲା ୱାଇ। ଏଠି ଆମେଚର କେମିତି ବୁଲୁଛି ଦେଖ, ବିଦ୍ୟୁତର ଦିଗ ଆଡ଼କୁ ଆସିଲା ବେଳକୁ ପ୍ରଥମେ ବିଦ୍ୟୁତର ଦିଗ ଆଡ଼କୁ ହେଉଛି, ଏ ବି ପାନ୍ତ ଉପରକୁ ଉଠୁଛି, ଫେର ବିଦ୍ୟୁତର ପାନ୍ତ ବିଦ୍ୟୁତର ଦିଗ ପରିବର୍ତ୍ତନ ହେଲେ ଫେର ଏକରକୁ ଯାଉଛି, ଫେର ତା'ର ଦିଗ ପରିବର୍ତ୍ତନ ହେଉଛି। ଥରେ ଘୂର୍ଣ୍ଣନ ପରେ ଏ ବି ପାନ୍ତ ଉପରକୁ, ସି ଡି ପାନ୍ତ ତଳକୁ, ଫେର ଅଧଘୂର୍ଣ୍ଣନ ପରେ ସି ଡି ପାନ୍ତ ଉପରକୁ, ଏ ବି ପାନ୍ତ ତଳକୁ ଯାଏ, ଏଭଳି ଅଧଘୂର୍ଣ୍ଣନ ହେଉଛି। କିନ୍ତୁ କମ୍ୟୁଟେଟର ଲାଗୁଥିବା କାଳୁ ବିଦ୍ୟୁତର ଦିଗ ପରିବର୍ତ୍ତନ ନ କରି କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ, ଯେହେତୁ ଏ କମ୍ୟୁଟେଟର ଲାଗିଛି ବା ବିଖଣ୍ଡିତ ଲାଗିଛି, ବିଦ୍ୟୁତର ଦିଗ ଗୋଟିଏ ଦିଗରେ ହୁଏ। ଏହା ଫେମିଙ୍କ ବାମହସ୍ତ ନିୟମ ଅନୁସାରେ ପର୍ଯ୍ୟବେଶିତ, ତାହେଲେ ବୈଦ୍ୟୁତିକ ମୋଟର ଫେମିଙ୍କ ବାମହସ୍ତ ନିୟମ ଅନୁସାରେ ପର୍ଯ୍ୟବେଶିତ।